ଆଜି ଯେହେତୁ ଅଫିସରୁ ମୁଁ ଲିଭ୍ ନେଇଥିଲି, ଇଭିନିଂ ଟାଇମରେ ମାଙ୍କର ମନ ହେଲା କୁଆଡେ ଗୋଟେ ବୁଲିଯିବା ପାଇଁ। ତ ଏଇଠି ଆମେ ଆଉ ଡେରି ନ କରି ମା ଝିଅ ମିଶିକି ବାହାରି ପଡିଥିଲୁ ଆମର ଡେଷ୍ଟିନେସନକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଇଣ୍ଟରେଷ୍ଟିଂ ଥିଲା ସେଠି ପହଞ୍ଚିବା ପରର ଘଟଣା କାଣ୍ଡ। ମାଙ୍କ ସହ ଯେତେବେଳେ ବି ମୁଁ ବୁଲିବା ପାଇଁ ଯାଏ, ମା କିଣାକିଣିଟାକୁ ଆଗେ ମହତ୍ଵ ଦିଅନ୍ତି ଆଉ ସେଇଟା ହିଁ ତାଙ୍କର ଫାଷ୍ଟ ଟାର୍ଗେଟ। କିଛି ସମୟ ଗାଡି ଚଲେଇବା ପରେ ମା କହିଲେ, "ଏଇଠି ଟିକେ ଗାଡି ରଖେ, ମୋର କିଛି କାମ ଅଛି।" ଦେଖିବାକୁ ପାଇଲି ସିଏ ଟେଲର ପାଖକୁ ଯାଉଛନ୍ତି ତାଙ୍କର କିଛି ଲୁଗା ଆଣିବା ପାଇଁ। ଦେନ୍ ଏଇଠି ରିଟର୍ନ କଲା ପରେ ମା ଆସିଗଲେ ମୋ ପାଖକୁ ପୁଣି ଲୁଗା କିଛି ନେଇ ଆଉ ମତେ ତାଙ୍କର କୁଲି ବନେଇ ଆଗକୁ ରଖିବା ପାଇଁ କହିଦେଲେ। ଦେନ୍ ତିନିଥର ଏଇଟା ମୋର ଗାଡି ବନ୍ଦ କରିବାର ସମୟ। ପୁଣି ମା ଯାଇଥିଲେ କିଛି କିଣାକିଣି କରିବା ପାଇଁ ଆଉ ମୁଁ ଏଇଠି ଭିଡିଓ ବନେଇବାରେ ବ୍ୟସ୍ତ ଥିଲି, କାହିଁକି ନା ମୋର ଜର୍ଣ୍ଣିରେ ଥିବା ପ୍ରତ୍ୟେକ ସିଚୁଏସନକୁ କ୍ଲିକ୍ କରିବାର ଥିଲା। ତେଣୁ ମୁଁ ଜମା ବି ମିସ୍ କରିନଥିଲି। ଆଉ ଏଇଠି ତାଙ୍କର ଚାରିଥର କିଣାକିଣି ଚାଲିଛି, ମାନେ ରାସ୍ତାରେ ଜର୍ଣ୍ଣି ଷ୍ଟାର୍ଟ ହେବା ପାଖରୁ ଏଇଟା ଆମର 4 ନମ୍ବର ଗାଡି ଷ୍ଟାର୍ଟ ବନ୍ଦ କରିବାର। ଯାହା ବି ହଉ, ଅଫିସରୁ ଛୁଟି ମିଳିଛି ମାନେ ମାଙ୍କୁ ଖୁସି କରିବାର ହିଁ। ଫାଇନାଲି ଏଇଠି ଆମେ ବାହାରି ପଡିଲୁ ଆମର ଯୋଉ ଡେଷ୍ଟିନେସନକୁ। ଡେଷ୍ଟିନେସନ ହଉଛି ମାମୁଙ୍କ ଘର। ବହୁତ ଦିନ ହବ ମାମୁଙ୍କ ଘରକୁ ଯାଇନଥିଲି, ତେଣୁ ଆଈ ମୋ ଉପରେ ରାଗି ଯାଇଛନ୍ତି। ତେଣୁ ଯାହା ବି ହଉ, ତାଙ୍କର ରାଗ ମତେ ଶାନ୍ତ କରିବାର ଥିଲା। ତ ଏଇଠି ମୁଁ ବାହାରି ପଡିଲି। ଯାଉ ଯାଉ ଏଠି ଆମର ମାମା ଥିଲା ତାର ମାମୁଙ୍କ ଘରେ, ତେଣୁ ତାକୁ ମୁଁ ଟିକେ ଦେଖା କରି ଗଲି, କାହିଁକି ନା ସିଏ ମାମୁଙ୍କ ଘରେ ଯେହେତୁ ନଥିଲା, ତ ସେଇଥିପାଇଁ ସିଏ ଥିବା ତା ମାମୁଁ ଘରେ ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି। ଏବଂ ସିଏ ଏତେ ଦୁଃଖରେ ଥିଲା, କାହିଁକି ନା ତାକୁ ମାମୁଙ୍କ ଘରକୁ ଯିବାର ଥିଲା ମୋ ସହିତ ଆଉ ତାର ମନ ହେଇଛି ପୁଣି ମୁଁ ପୁରା କରିବିନି, ସେଟା କେମିତି ସମ୍ଭବ? ହେଲେ ବି ମୁଁ ବଡ ଭଉଣୀ, ତ ତାକୁ ମୁଁ ନେଇକି ମୋ ସହିତ ପଳେଇ ଆସିଲି। ଦେନ୍ ଏଇଠି ପହଞ୍ଚୁ ପହଞ୍ଚୁ ମନ୍ଦିରରେ ପ୍ରାର୍ଥନା ଚାଲିଥିଲା। ବହୁତ ଭଲ ଟାଇମରେ ମୁଁ ଯେହେତୁ ଏଣ୍ଟ୍ରି କରିଥିଲି, ତ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲି। ବହୁତ ଦିନ ପରେ ଠାକୁରଙ୍କ ଦର୍ଶନ ମିଳିଥିଲା। ଆଉ ଏଇଠି ମୁଁ ମୋ ଆଈଙ୍କ ପାଖକୁ ଯାଉଛି। ଆଈଙ୍କୁ ତ ମୁଁ ଆଈ ଡାକେ ନାହିଁ, ଦିଦା ଡାକେ। ତେଣୁ ମୋ ଦିଦାଙ୍କୁ ମୁଁ ଦେଖିବା ପାଇଁ ଯାଉଛି। ଏଇଠି ଫାଇନାଲି ଦିଦାଙ୍କ ପାଖରେ ପହଞ୍ଚି ଗଲା ପରେ ଦିଦାଙ୍କର ରିଆକ୍ସନ କିଛି ଏମିତି ଥିଲା ଯେ ତୁ ତୁ କେମିତି ଆସିଗଲୁ ଆଜି, ତୁ ଆସନି, ଏଭଳିଆ କିଛି ତାଙ୍କର ରିଆକ୍ସନ ଥିଲା। ତ ମୁଁ କିଛି ନ ଶୁଣିକି ମୁଁ କହିଲି, "ଚାଲ ଭିତରକୁ ଯିବା, ଯାହା ବି ହେଇଯାଉ।" ତ ଦେନ୍ ଆମେ ତାଙ୍କ ଘରକୁ ପଶି ଯାଇଥିଲୁ। ପାଖାପାଖି 6ରୁ 7 ମାସ ପରେ ମାମୁଙ୍କ ଘରକୁ ମୁଁ ଯାଇଥିଲି। ମାମୁଁ ତା ଭିତରେ ଘରଟାକୁ ବହୁତ ଫିନିସିଂ କରିଥିଲେ ଟାଇଲ୍ସ ବସେଇକି। ବଟ୍ ତାଙ୍କର ଘର ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା, କାହିଁକି ନା ମାମୁଁ ଯେଭଳି ଡେକୋରେସନ କରିଛନ୍ତି, ମୋତେ ତ ବହୁତ ହି ଭଲ ଲାଗୁଥିଲା। ମାମୁଙ୍କ ଘର ମାନେ ସ୍ୱର୍ଗ ଘର ହିଁ ଲାଗେ ସମସ୍ତଙ୍କୁ। ବଟ୍ ଏବେ ତ ମୋତେ ବହୁତ ହି ଭଲ ଲାଗୁଥିଲା ମାମୁଙ୍କ ଘର। କିନ୍ତୁ ଦୁଃଖର କଥା ଏଇଆ ଯେ ମୁଁ କିଛି ଘଣ୍ଟାର ମେହମାନ, କାହିଁକି ନା ମୋତେ ଡ୍ୟୁଟି ସକାଳେ ଯିବାର ଅଛି, ତ ରାତିରେ ହିଁ ରିଟର୍ନ କରିବାର ଥିଲା। ପୁଣି ମୋର ଏଇ କଥା ଶୁଣିକି ପୁଣି ରାଗି ଯାଇଥିଲେ ଯେ ଯଦି ତୋର ଯିବାର ଥିଲା, ତୁ କାହିଁକି ଆସୁଥିଲୁ, ରହିଗଲୁଣି। ତ ମୁଁ ତାଙ୍କୁ ବୁଝେଇ ଦେଲି ଯେ ଦିଦା ଦେଖ, ଡ୍ୟୁଟି ତ ଯିବାର ହିଁ ଅଛି। ଦେନ୍ ଏଇଠି ଆମେ ବାହାରି ପଡିଥିଲୁ ପୁଣି ମାମୁଙ୍କ ଘରୁ ରିଟର୍ନ କରି। ରିଟର୍ନ ଟାଇମରେ ତ ବହୁତ ହି ଦୁଃଖ ଲାଗୁଥିଲା, କିନ୍ତୁ ଛାଡ଼, ଯିବାର ତ ଅଛି। ଏବଂ ମାମାଙ୍କୁ ନେଇ ତା ମାମୁଙ୍କ ଘରେ ଛାଡ଼ି ଦେଇଥିଲୁ ତା ମା ପାଖରେ। ବଟ୍ ମାମାଙ୍କୁ ଏତେ ନିଦ ଲାଗୁଥିଲା ଯେ ସେ ମୋ ସହିତ କଥା ହଉନଥିଲା। ଯିବା ଟାଇମରେ ସେ ମତେ ଭାରି କଷ୍ଟରେ ବାଇ ବାଇ କରିଥିଲା। ଦେନ୍ ଆମେ ମା ଝିଅ ବାହାରି ପଡିଥିଲୁ ପୁଣି ଘର ପାଖକୁ। ଆଉ ଘରକୁ ଯିବା ରାସ୍ତାରେ ଯେହେତୁ ମୁଁ ଗାଡି ଚଲାଉଥିଲି, ମାଙ୍କୁ କହିଲି, "ମା, ଟିକେ ଏଇଟା ସୁଟ୍ କରିଦିଅ ନିଜେ।" କିନ୍ତୁ ସେଇଠି ମତେ ଜଣା ପଡିଲା, ମୁଁ ଭାବୁଥିଲି ମୋ ମାଙ୍କୁ କ୍ୟାମେରା ଧରିବା ଜଣା ନାହିଁ, ବଟ୍ ସେ ଏତେ ଭଲସେ ଧରିଛନ୍ତି ଯେ ମତେ ବହୁତ ହି ଦେଖିକି ଖୁସି ଲାଗୁଥିଲା ଯେ ମାଙ୍କୁ ବି ଜଣା ଅଛି ମୋବାଇଲ ଧରା। ଦେନ୍ ଆମେ ଯାଇଥିଲୁ କିଛିଟା କସ୍ମେଟିକ୍ କିଣିବା ପାଇଁ। ଯଦି ଆପଣମାନେ ୟାର ନାଁ ଜାଣିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ରିପ୍ଲାଏ ତ କରିବେ। ସେଇଠି ପହଞ୍ଚିଲା ପରେ ମତେ ବି କିଛିଟା ଇୟରିଙ୍ଗସ୍ ବହୁତ ହି ପସନ୍ଦ ଆସିଥିଲା, କିନ୍ତୁ ତାର ରେଟ୍ ଶୁଣିଲା ପରେ ମୋ ମନ ବି ଘର ଧରିଗଲା। ଗୋଟେ କଥା ଜାଣିଛନ୍ତି? ଝିଅମାନଙ୍କର ଜିନିଷ କିଣିବାରେ ରେଟ୍ ଯେତେ ବି ହଉ, ଯଦି ସେମାନଙ୍କର ମନ ଲାଗିଥିବ, ତାହେଲେ ନିହାତି ସେ ଜିନିଷଟି ଘର ପାଖକୁ ଆସିବ। ତ ଯାହା ବି ହଉ, କିଣାକିଣି ସବୁ ସାରିବା ପରେ ଦିନ ସାରା ଯେତେ ବି ଗରମ ହେଇଥିଲା, ମୁଡ୍ ହେଇଗଲା ଟିକେ ଲସି ପିଇବା ପାଇଁ। ରାତି ହେଲେ ବି କ'ଣ ହେଲା, ଗରମ ଏତେ ଥିଲା ଯେ ବଡିକୁ ଟିକେ ଥଣ୍ଡା ନିହାତି କରିବାର ଥିଲା। ଆଉ ଆପଣମାନେ ତ ଜାଣିଥିବେ, ଆମ ଥାନା ଛକର ଲସି ପୁରା ନମ୍ବର ୱାନ୍। ଆଉ ଭାଇନା ମୋତେ ଏତେ ସ୍ପେଶାଲ ଲସି ବନେଇକି ଦିଅନ୍ତି ଯେ ଲସି ଉପରେ ମୋର ଟିକେ ଅମୁଲ ପଡ଼ିବା ନିହାତି ଦରକାର, ନହେଲେ ମୁଁ ସେ ଲସି ପିଇବି ହିଁ ନାହିଁ। ତ ଫାଇନାଲି ଯାହା ବି ହଉ, ଦିନଟା ଆଜି ଏମିତି କଟିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।